ଜଣେ ଭକ୍ତ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଆସି କହିଲା, ମହାରାଜ, ମୁଁ ପଢ଼ାରେ ମନ ଦେଉନାହିଁ। ସବୁବେଳେ ମୋବାଇଲ, ଖେଳ ଓ ଅନ୍ୟାନ୍ୟ କାମରେ ସମୟ ନଷ୍ଟ କରୁଛି। ମା ବାପା ମୋ ପାଇଁ ସବୁକିଛି କରୁଛନ୍ତି, କିନ୍ତୁ ସେମାନଙ୍କ କଷ୍ଟକୁ ବୁଝୁନାହିଁ। ଏହା ଶୁଣି ପ୍ରେମାନନ୍ଦ ମହାରାଜ ହସି କହିଲେ, ପୁଅ, ଏହି ସଂସାରରେ ତୁମ ପାଇଁ ସବୁଠାରୁ ଅଧିକ କଷ୍ଟ କିଏ ସହିଛି? ତୁମର ମା ଓ ବାପା। ଯେତେବେଳେ ତୁମେ ଛୋଟ ଥିଲ, ରାତିରେ କାନ୍ଦୁଥିଲ, ତୁମର ମା ନିଜ ନିଦ ଛାଡ଼ି ତୁମକୁ କୋଳରେ ଧରିଥିଲେ। ତୁମେ ଭଲ ଖାଦ୍ୟ ପାଅ ବୋଲି ବାପା ନିଜ ଇଚ୍ଛାକୁ ଦମନ କରୁଥିଲେ। ତୁମ ଶିକ୍ଷା ପାଇଁ ସେମାନେ ଦିନରାତି ପରିଶ୍ରମ କରୁଛନ୍ତି, କିନ୍ତୁ ଆଜି ଅନେକ ପିଲା ପଢ଼ା ଛାଡ଼ି ମୋବାଇଲରେ ସମୟ ନଷ୍ଟ କରୁଛନ୍ତି। ସେମାନେ ଭାବୁଛନ୍ତି ଏହା ଛୋଟ କଥା, କିନ୍ତୁ ସେମାନେ ବୁଝୁନାହାନ୍ତି ଯେ ନିଜର ଭବିଷ୍ୟତ ନଷ୍ଟ କରିବା ସହିତ ମାତା ପିତାଙ୍କ ସ୍ୱପ୍ନକୁ ମଧ୍ୟ ଭାଙ୍ଗି ଦେଉଛନ୍ତି। ମହାରାଜ କହିଲେ, ତୁମେ ମନ୍ଦିର ଯାଅ କି ଯାଅ ନା, ପ୍ରତିଦିନ ପୂଜା କର କି ନ କର, ଭଗବାନ ତୁମକୁ କ୍ଷମା କରିପାରନ୍ତି। କିନ୍ତୁ ଯଦି ତୁମେ ନିଜ ମାତା ପିତାଙ୍କ କଷ୍ଟ ଦିଅ, ସେମାନଙ୍କ ଆଖିରେ ଲୁହ ଆଣ, ତେବେ ଭଗବାନ ମଧ୍ୟ ଦୁଃଖିତ ହୁଅନ୍ତି। ମନେ ରଖ, ମାତା ପିତା ହେଉଛନ୍ତି ଭଗବାନ। ତୁମେ ଯେତେ ବଡ଼ ପୂଜା କର, ଯେତେ ବଡ଼ ଯଜ୍ଞ କର, ଯଦି ମାତା ପିତା ଖୁସି ନୁହନ୍ତି, ତେବେ ସେହି ପୂଜାର ଫଳ ଅଧୁରା ରହିଯାଏ। ଜଣେ ଭକ୍ତ ପଚାରିଲେ, ମହାରାଜ, ତେବେ ଆମେ ଭଗବାନଙ୍କ ପୂଜା କରିବୁ ନାହିଁ କି? ମହାରାଜ କହିଲେ, ନିଶ୍ଚୟ କରିବ, କିନ୍ତୁ ପ୍ରଥମେ ନିଜ ମାତା ପିତାଙ୍କ ସମ୍ମାନ କର। ସକାଳେ ଉଠି ସେମାନଙ୍କୁ ପ୍ରଣାମ କର, ସେମାନଙ୍କ କଥା ଶୁଣ, ଭଲ ପଢ଼ା କର। ଏହା ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଉପହାର। ସେ ଆହୁରି କହିଲେ, ପଢ଼ାରେ ଆଳସ୍ୟ କରିବା ମାନେ ନିଜ ଜୀବନକୁ ପଛକୁ ଟାଣିବା। ଆଜି ଯେ ସମୟ ଚାଲିଯାଉଛି, ସେ ସମୟ ଆଉ କେବେ ଫେରିବ ନାହିଁ। ତେଣୁ ଯୁବାବସ୍ଥାରେ ପରିଶ୍ରମ କର। ଯେତେବେଳେ ପଢ଼ିବାକୁ ମନ ହେଉନାହିଁ, ସେତେବେଳେ ଥରେ ନିଜ ମାଙ୍କ ମୁହଁକୁ ଦେଖ, ତାଙ୍କ ତ୍ୟାଗକୁ ମନେ ପକାଅ, ବାପାଙ୍କ ପରିଶ୍ରମକୁ ମନେ ପକାଅ। ତାପରେ ନିଜକୁ ପଚାର, ମୁଁ କି ସେମାନଙ୍କ ସ୍ୱପ୍ନ ପୂରଣ କରିବି ନା ତାଙ୍କ ହୃଦୟ ଭାଙ୍ଗିଦେବି? ମହାରାଜଙ୍କ ଏହି କଥା ଶୁଣି ଭକ୍ତଙ୍କ ଆଖିରେ ଲୁହ ଆସିଗଲା। ସେ ନିଜ ଭୁଲ ବୁଝିପାରିଲେ। ସେ ସଂକଳ୍ପ କଲେ ଯେ ଆଜିଠାରୁ ସମୟର ମୂଲ୍ୟ ବୁଝିବେ, ମନ ଲଗାଇ ପଢ଼ିବେ ଏବଂ ନିଜ ମାତା ପିତାଙ୍କୁ ଖୁସି ରଖିବେ। ଏଥିରୁ ଶିକ୍ଷା ଆମେ ଏହା ଶିଖିଲେ ଯେ ମାତା ପିତାଙ୍କ ସେବା, ସମ୍ମାନ ଓ ସେମାନଙ୍କ ସ୍ୱପ୍ନ ପୂରଣ କରିବା ହିଁ ସତ୍ୟ ପୂଜା। ପଢ଼ାରେ ଆଳସ୍ୟ ନ କରି ପରିଶ୍ରମ କରନ୍ତୁ। ଯେ ସନ୍ତାନ ନିଜ ମାତା ପିତାଙ୍କୁ ଖୁସି ରଖେ, ସେହି ସନ୍ତାନ ଉପରେ ଭଗବାନଙ୍କ କୃପା ନିଶ୍ଚୟ ବର୍ଷିତ ହୁଏ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।